ହ୍ୟାଲୋ ଏଭ୍ରିୱାନ୍, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ବଡ଼ମାନଙ୍କୁ ପ୍ରଣାମ। ଆଜି ଆଜ୍ଞା ମୁଁ ମୋ ବିଷୟରେ ଟିକେ କହିଦେଉଛି। ମୁଁ ବର୍ତ୍ତମାନ ରହୁଛି ହାଇଦ୍ରାବାଦରେ। ଛୋଟିଆ ଜବ୍ କରୁଛି, ଗୋଟେ ପ୍ରାଇଭେଟ୍ ଜବ୍, ଆଉ ରହୁଛି ହଷ୍ଟେଲ ପିଜିରେ। ତ ପିଜି ବିଷୟରେ କହିଦେବା ପାଇଁ ଚାହୁଁଛି କି ହଷ୍ଟେଲ ମାନେ ଆମ ଯେଉଁମାନେ ରହିଛନ୍ତି ସେମାନେ ଜାଣିଛନ୍ତି, କିନ୍ତୁ ଗାଁ ଗହଳିଆ ଲୋକମାନଙ୍କୁ କହିଦେଉଛି, ହଷ୍ଟେଲ ମାନେ ଯେମିତିକି ଆମେ ଛୁଆମାନଙ୍କୁ ହଷ୍ଟେଲ ଛାଡ଼ନ୍ତି, ସେଇ ହଷ୍ଟେଲ ନୁହଁ। ସିଟିଜ୍ ମାନଙ୍କରେ ଏମିତି ହଷ୍ଟେଲ ଥାଏ, ଯେଉଁଠିକି ଖାଇବା ଆଉ ରହିବା ପ୍ରୋଭାଇଡ଼ କରନ୍ତି ସେମାନେ। ଆଉ ଆପଣମାନେ ଯାହା ଫିସ୍ ଥିବ, ମନ୍ଥଲି ଫିସ୍, ତାହା ପେ କରିଦେଲେ ସେମାନେ ଆପଣଙ୍କୁ ରହିବା ପାଇଁ ଦିଅନ୍ତି। ତ ଆଜି ହଷ୍ଟେଲରେ କେହି ନଥିଲେ, ତ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେଲା, ତ ଭିଡ଼ିଓ ବନେଇଲି। ଆଉ ଜାଣିନି ଏଇ ଭିଡ଼ିଓଟା ୟୁଟ୍ୟୁବ୍ କେତେ ଜଣଙ୍କୁ ପଠେଇବ, ହାଇକ୍ ହେଇପାରିବ କି ନ ହେଇପାରିବ, କାହିଁକିନା ଏଇ ଚ୍ୟାନେଲଟା ବହୁତ ପୁରୁଣା, ବହୁତ ଦିନ ଖୋଲିଥିଲି ଚ୍ୟାନେଲଟା। ତ ଦେଖାଯାଉ କ'ଣ ହେଉଛି। ତ ଆଜ୍ଞା, ଆଜିର ଟପିକ୍ ହେଲା ଫ୍ରିଡ଼ମ୍, ସ୍ୱାଧୀନତା। ସ୍ୱାଧୀନ ଭାବରେ ରହିବା ପାଇଁ ସମସ୍ତେ ଚାହାନ୍ତି ଆଜ୍ଞା। କିନ୍ତୁ ମୁଁ ବର୍ତ୍ତମାନ ଯେଉଁଠି ବସିଛି, ଏଠି ଚାରିଜଣ, ଚାରିଜଣ ସେରିଂ। ତ ଚାରିଜଣ ଡିଫରେଣ୍ଟ ଡିଫରେଣ୍ଟ ପ୍ରଫେସନ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ଲାଇଫଷ୍ଟାଇଲ୍ ବି। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ରହିଛି ଯେଉଁ କବର୍ଡ଼ ଗୁଡ଼ାକ, ଏଠି ଲକର୍ ନାହିଁ। ତ ଲକର୍ ନଥିଲେ ଆପଣମାନେ ଦେଖନ୍ତୁ, ଏ ଦୁଇଟା ଭିତରେ ଡିଫରେନ୍ସେସ୍ କ'ଣ ଅଛି, ଭଲ ଭାବରେ ବୁଝିପାରୁଥିବେ। ଏଇଟା 10 ଟଙ୍କା ଆଉ ଏଇଟା 120 ଟଙ୍କା। ଏଥିପାଇଁ କହିଲି ନା, ବେଳେବେଳେ ଇରିଟେଟ୍ ଲାଗେ। ଯେଉଁମାନେ ଆପଣଙ୍କର ଯଦି କିଛି ଜିନିଷପତ୍ର ୟୁଜ୍ କରିଦେଉଛନ୍ତି, ତାହେଲେ ବେଳେବେଳେ ଇରିଟେଟ୍ ଲାଗେ। ସବୁବେଳେ ନୁହଁ, ବେଳେବେଳେ ଇରିଟେଟ୍ ଲାଗେ। ତ ଏମିତି ଗୁଡ଼ାଏ କଥା ଅଛି। ତ ସମସ୍ତେ ଫ୍ରିଡ଼ମ୍ରେ ରହିବା ପାଇଁ ଚାହୁଁଛନ୍ତି। ଯେମିତିକି ବର୍ତ୍ତମାନ ମୁଁ ମୋ କଥା କହୁଛି, ଏଠି ଆପଣ କେବଳ ମୋ ବିଷୟରେ ଜାଣିବା ପାଇଁ ଚାହିଁବେ। ତ ମୁଁ ଏଠି ଆସିଥିଲି ଲାଷ୍ଟ ମଇ ଜୁନ୍ ମାସରେ। ତ ବର୍ଷା ଦିନ ଷ୍ଟାର୍ଟ ହେଇଗଲା। ବର୍ଷା ଷ୍ଟାର୍ଟ ହେବା ପରେ ଗୁଡ଼ାଏ ମାନେ ମଶା କାମୁଡ଼ିଲା। କାଳେ ମ୍ୟାଲେରିଆ, ଡେଙ୍ଗୁ ହେଇଯିବ, ସେଇ ଭୟରେ ମୁଁ ନେଇକି ଆସିଲି ମଶାରୀ। ତ ମଶାରୀ ଟାଙ୍ଗିକି ଶୋଇଲି। ଆପଣମାନେ ଦେଖିପାରୁଥିବେ, ମୁଁ ଅନ୍ୟ ଜଣଙ୍କର ବେଡ଼୍ ଉପରେ ବସିଛି। ମୋ ବେଡ଼୍ ଉପରେ ମୋ ମୋବାଇଲ ରଖା ହେଇଛି। ତ ମୁଁ ମୋ ବେଡ଼୍କୁ କଭର୍ କରିକି ଶୋଇଲି। ଅନ୍ୟ ଜଣେ ପିଲାକୁ ପ୍ରୋବ୍ଲେମ୍ ହେଲା ଯେ ସିଏ କହିଲା କି ମୋତେ ଫ୍ୟାନ୍ ପବନ ଆସୁନି, ତୁ ସେଟାକୁ ମୁଭ୍ କରେ, ରିମୁଭ୍ କରେ। ତ ମୁଁ ରିମୁଭ୍ କରିଦେଲି। ଟିକେ ମନ ଖରାପ ହେଲା। ତ ସେଇ କଥା। ତ ଏମିତି ଗୁଡ଼ାଏ କଥା ଅଛି, ଛୋଟ ଛୋଟ କଥା ସବୁ ବେଳେବେଳେ ଇରିଟେଟ୍ ଲାଗେ। କ'ଣ ପାଇଁ ନା ଆପଣ କାମ କରିକି ଆସିବେ, ଯଦି ଫ୍ରିଡ଼ମ୍ ଥାଆନ୍ତା, ଯଦି ଆପଣଙ୍କର ସେତିକି ଇନକମ୍ ହେଇଥାନ୍ତା, ତାହେଲେ ଆପଣ ପ୍ରାଇଭେଟ୍ ରୁମ୍ରେ ନିଜେ ରହିପାରିଥାନ୍ତେ। କିନ୍ତୁ ଯଦି ସେୟାରିଂରେ ରହୁଛନ୍ତି, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥିବ ଆଉ ସେଠି ଆଡ଼ଜଷ୍ଟ କରିବା ପାଇଁ ପଡ଼େ। ପୁଣି କେତେ ଆଡ଼ଜଷ୍ଟ କରିବ କୁହନ୍ତୁ? ସେମିତି ଏମିତି ଗୁଡ଼ାଏ ପ୍ରୋବ୍ଲେମ୍ ଅଛି। ତ ଗାଁ ଗହଳିର କଥା ବି ଆମମାନେ ଭାବୁଛନ୍ତି, ଛୋଟ ଛୁଆମାନଙ୍କୁ ଫ୍ରିଡ଼ମ୍ ଦରକାର ନାହିଁ। ଯେଉଁମାନେ ଷ୍ଟାଣ୍ଡାର୍ଡ଼ ଏଇଥ୍, ନାଇନ୍ଥ, ଟେନ୍ଥରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜ୍ଞା ପ୍ରାଇଭେଟ୍ ସ୍ପେସ୍ ଦରକାର, କାହିଁକିନା ସେମାନେ ଭଲ ଭାବରେ ପାଠ ପଢ଼ିବେ। କିନ୍ତୁ ଘରେ ଯେଉଁମାନେ ସବୁ ବଡ଼ମାନେ ଅଛନ୍ତି, ଯେମିତିକି ବୁଢ଼ୀ ମା, ବୁଢ଼ା ବାପା ହେଇଗଲେ, ସେମାନେ ସେମିତି ପାଟିତୁଣ୍ଡ କରିବେ, ବାହାର ସାଉଣ୍ଡ ଆସିବ, ସେ ଭଲସେ ପଢ଼ିପାରିବନି, ଏମିତି ଗୁଡ଼ାଏ କଥା। ତ ସେଇଟା ଯେଉଁମାନେ ରିଲେଟ୍ କରୁଛନ୍ତି, କମେଣ୍ଟ ସେକ୍ସନରେ କହିବି, ଲେଖିକି ଜଣେଇବେ। ହ୍ୟାଲୋ ଏଭ୍ରିୱାନ୍, ଜଣେ ରୁମମେଟ୍ ପଳେଇ ଆସିଲେ, ତ ମୋତେ ବାଲକୋନିକୁ ଆସିବା ପାଇଁ ପଡ଼ିଲା। ଆଉ ଏଇ ଭିଡ଼ିଓରେ ଆପଣଙ୍କର ଅନୁଭୂତି ଆଉ ନିଜସ୍ୱ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ରହୁଛି, ପୁଣି ମିଶିବା ଆଉ ଗୋଟେ ନୂଆ ଟପିକ୍କୁ ନେଇକି କଥାବାର୍ତ୍ତା ହେବା, ଆଲୋଚନା କରିବା। ନମସ୍କାର।